ଭାଇ ସେଠି ଝଗଡ଼ା ହେଇଛି, ଝଗଡ଼ା ଖେଳ ଚାଲିଥିଲା, ଖେଳ ମାଧ୍ୟମରେ ଏବେ ଝଗଡ଼ା ହେଇଛି, ତେଣୁ ଆପଣ ଦେଖନ୍ତୁ ଆମ ଲାଇନମ୍ୟାନ୍ ଠିକ୍ ଏକା ତଥ୍ୟ ଦେଇଥିବ ତା, କିନ୍ତୁ ଲୋକମାନେ ଅଫ୍ସାଇଟ୍ ନୁହଁ ବୋଲି କହୁଛନ୍ତି, କିନ୍ତୁ ଅଫ୍ସାଇଟ୍ ହୋଇଥିବ, ସେମାନେ ଖେଳ ସିନା ଦେଖୁଛନ୍ତି କିନ୍ତୁ ଅଫ୍ସାଇଟ୍ ନା କ'ଣ ସେଇଟା ଦେଖୁନାହାନ୍ତି, ତେଣୁ ଭାଇ ଲାଇନମ୍ୟାନ୍ର ଭୁଲ ବୋଲି ଲୋକମାନେ ଝଗଡ଼ା କରୁଛନ୍ତି, କିନ୍ତୁ ଭାଇ ଲାଇନମ୍ୟାନ୍ର କେବେ ବି ଭୁଲ ହୋଇନଥିବ, ମୁଁ ବି ଜାଣିଛି, ମୁଁ ବି ଲାଇନମ୍ୟାନ୍ କରିଛି, ଯେତିକି କରିଛି ସେତିକି ମୋର ଠିକ୍ ହୋଇଛି ବୋଲି ମୁଁ ବି ଜାଣେ, କାହିଁକି ନା ଭାଇ ଦର୍ଶକମାନେ ମୋତେ କୁହନ୍ତି ତୁ ଠିକ୍ରେ ଲାଇନମ୍ୟାନ୍ କଲୁ ବୋଲି। ଏଇଠି ଭାଇ ଦାମାରୁଜୁ ପ୍ଲେୟାର୍ମାନେ, ଆଉ ଏଇଠି ଅଛନ୍ତି ମହାକାଲ ପ୍ଲେୟାର୍ମାନେ। ଏବେ ଭାଇ କମିଟି କ'ଣ ନିଷ୍ପତ୍ତି କରୁଛି କେ ଜାଣେ, ମୁଁ ଆଉ ବେଶୀ ସମୟ ରହିପାରିବି ନାହିଁ, କେବଳ ସନ୍ଧ୍ୟା ହେଲାଣି, ତେଣୁ ଚାଲି ଚାଲି ଯିବାକୁ ପଡ଼ିବ 4 କିଲୋମିଟର। ଏବେ ଭାଇ ଦର୍ଶକମାନଙ୍କର ଗହଳି ଟିକେ ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲେଇ ଯାଉଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଭାଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଶେୟାର୍ ଏବଂ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି ଭାଇ, ଭିଡ଼ିଓଟି ଶେଷ ହେଲା।